ମୁଣ୍ଡ ଉପରେ ଅଛି ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଦର। ଇଏ ହେଉଛି ରାଜ୍ୟ ସରକାରଙ୍କ ଶ୍ଳୋକା, କିନ୍ତୁ ବାସ୍ତବରେ ଏବେ କୋଣାର୍କ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଇଏ ୟାର ରିଅଲିଟି ଆମେ ଚେକ୍ କରିବା, ରାଜ୍ୟ ସରକାରଙ୍କର ଯେଉଁ ସ୍ଲୋଗାନ କେତେ ବାସ୍ତବରେ ସାକାର ହେଇଛି ତା ବିଷୟରେ ଆମେ ସେଇ ବିପନ୍ନଙ୍କ ମୁହଁରୁ ଜାଣିବା। ଆମେ ରହିଛୁ ବନ୍ଧମୁଣ୍ଡା ଗାଁରେ, ଯିଏକି ସାହୁପଡ଼ା ପଞ୍ଚାୟତ କୋଣାର୍କ ବ୍ଲକର ମକରା ନଦୀରେ ସୃଷ୍ଟି ହୋଇଥିବା 100 ଫୁଟର ଗାଈ ଏବେ ଗାଁ ଭିତରେ ପାଖାପାଖି 4 ଫୁଟର ପାଣି ଲହଡ଼ା ଭାଙ୍ଗୁଛି। ଏହାରି ଭିତରେ ଯେଉଁ କଚ୍ଚା ଘରେ ରହିଥିବା ଲୋକେ କେମିତି ଜୀବନ ବିତାଉଛନ୍ତି, ଆମେ ସେ ବିପନ୍ନଙ୍କ ମୁହଁରୁ ସତ ଜାଣିବା। ରାଜ୍ୟ ସରକାରଙ୍କ ସ୍ଲୋଗାନ କେତେ ବାସ୍ତବ ରୂପରେଖ ନେଇଛି ସେ ବିଷୟରେ ଏ ମାଆଙ୍କ ମୁହଁରୁ ଜାଣିବା। ମା, ନାଁ କ'ଣ ଆପଣଙ୍କର? ବୁଲି ମାର୍ଥା। ହଁ, ଘରର ଅବସ୍ଥା କେମିତି ମା? ଘର ପାଣି ପଶିକିରି କିଛି ନାହିଁ, କାନ୍ଥ ବାଡ଼ ସବୁ ଗଲେ, ଆଉ କ'ଣ ଅଛି ଯେ ଘରେ କିଛି ନାହିଁ। ଆମେ ଏଠି ଦାଣ୍ଡ ଦୁଆରେ ବଇଛୁ, ଆଉ କ'ଣ କରୁ, ଆଉ ଖାଇବାକୁ ନାହିଁ ପିଇବାକୁ ନାହିଁ କିଛି ନାହିଁ, ଆମେ ତ ବଇଛୁ ଏଇଠି। ଯିଏ ଆସୁଛନ୍ତି ଯାଉଛନ୍ତି, ଆମେ ଏଇଠି ବଇଛୁ, ତା କୁଆଡ଼େ ଯିବାର ତ ବାଟ ନାହିଁ, ଆମ ଗୋଡ଼ ଖାଇଗଲାଣି, ଆଉ ଘା ଘେଉଡ଼ ହେଇସାରିଲୁ। ଆଉ କେତେ ଦିନ ହେଲା ମା ଘରେ ପାଣି ପଶିଲା? 6 ଦିନ ହେଲେ, 6 ଦିନ ହେଲା ଘରେ ପାଣି ପଶିଲାଣି, ବସିଲା ତ ଆଉ ବଇଛୁ ତ ଏଇ ପାଣି ଦିହରେ। ବୁଢ଼ାଟିଏ ସେ ଘରେ ବହିଛନ୍ତି, ଆମେ ତ ଘର ନାହିଁ କି ଦୁଆର ନାହିଁ, ଆଡ଼ଜଷ୍ଟ ଘର ତ ସିଏ ଯେ, ପକ୍କା ଘର ନାହିଁ କି ଛାତ ଘର ନାହିଁ କିଛି ନାହିଁ, ଫେରି ଭତ୍ତାଟି ଆମକୁ। ଯେଉଁ ଘରେ ଆପଣ ରହୁଛନ୍ତି ଏ ଘରର ଅବସ୍ଥା କେମିତି? ଆମେ ଦେଖୁଛୁ ଟମ୍ବୁ କୁଡ଼ିଆରେ। ହଁ, ଟମ୍ବୁ କୁଡ଼ିଆରେ ଆମେ ପଡ଼ିଛୁ, ତ ଆଉ ଫନିଠୁ କ'ଣ ଟମ୍ବୁ କୁଡ଼ିଆ ପଡ଼ିଲେ, ଆଉ ଏବେ ତ କ'ଣ ଟମ୍ବୁ କୁଡ଼ିଆ କେଉଁଠି ଦେଲେ ସିନା କେଉଁଠି ରହିବୁ, ନହେଲେ ବର୍ଷା ହେଲା ତାକୁ ସେଇ ଘରେ ରହୁଛୁ, ବର୍ଷାରେ ପାଣି ବହୁଛି। ଘର ଭିତରେ ମା କେତେ ପାଣି ଅଛି? ପାଣି ଅଛି ଅଣ୍ଟା ଯାଏଁକେ। ହଁ, ଚାଲୁନା। କେମିତି ଜଣେ ବୁଢ଼ା ମା ଆପଣ, କେମିତି ମଉସା କେମିତି ଖଟ ଉପରେ ବହିଛନ୍ତି? ହଁ, ହେଇଟି ଦେଖୁନା, ଚାଲୁନା ଘରକୁ, ଆଉ କ'ଣ କହିବୁ ଯେ। ଇଏ ଯେଉଁ ଆଖିର ଲୁହ କ'ଣ ପାଇଁ? ଆଖିର ଲୁହ କାହିଁକି? ଦୁଃଖରୁ, ଦୁଃଖ ସକାଶୁ ଆଖିରୁ ଲୁହ ବହିଲା। ପୁଅମାନେ କିଏ କୁଆଡ଼େ ଗଲେ, ଝିଅମାନେ ଯେ ଯିଏ ଯୁଆଡ଼େ ଶାଶୁଘରୁ ଗଲେ, ଆମେ କେମିତି ରହିବୁ, ଆଉ ଦୁଃଖରୁ କେମିତି। ଅନୁରୋଧ କରିବି ତମାମ ଦୃଶ୍ୟ ଦେଖିବା ପାଇଁ, ଗୋଟିଏ ମାଆର, ବୃଦ୍ଧ ମାଆଟିର ମଧ୍ୟ ଆଖିରୁ ଲୁହ ବହୁଛି, ଏଥିପାଇଁ କାରଣ ମକରା ନଦୀର ପାଣି, ବନ୍ୟା ପାଣି ଏ ଆଖି, ଏ ମାଆର ଆଖିର ମୁହଁରେ, ମୁହଁ ଏବଂ ଆଖିରେ ଲୁହ ଆଣିଦେଇଛି। ଯେ ବନ୍ୟା ବିପନ୍ନ କେତେ ଦୁର୍ଦ୍ଦଶା ଜୀବନ କାଟୁଛନ୍ତି, ବୋଧ ହୁଏ ଯେ ଏସି ରୁମ୍ରେ ଯେଉଁ ସରକାରୀ ବାବୁ ବସିକି ଆକଳନ କରୁଛନ୍ତି ବନ୍ୟା କ୍ଷୟକ୍ଷତିର, ଏ ଦୃଶ୍ୟ ବୋଧ ହୁଏ ବାବୁଙ୍କ ଆଖିରେ ପଡ଼ିନଥିବ। ମାଆଙ୍କର ଗୋଟିଏ ଆଖିର ଲୁହର ଦୃଶ୍ୟ ଦେଖୁଥିବେ, ଆଖିରୁ ଲୁହ ବହୁଛି, ମଧ୍ୟ ଆଖିରୁ ଲୁହ, ସେପଟେ ଗାଁ ଦାଣ୍ଡରେ ମଧ୍ୟ ବନ୍ୟା ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଭିତରେ ଅଣ୍ଟାଏ ପାଣି। ଏହାରି ଭିତରେ ଜଣେ ବୃଦ୍ଧ ମା କେମିତି ଜୀବନ ବିତାଇବେ, ନିଜର ବୃଦ୍ଧା ମଧ୍ୟ ସ୍ୱାମୀକୁ ଧରିକି କେମିତି ଜୀବନ ବିତାଉଛନ୍ତି କଲବଲ ଭାବରେ, ସେ ବିଷୟରେ ମଧ୍ୟ ବଖାଣୁଥିଲେ। ମା, ବର୍ତ୍ତମାନ 5 ଦିନ ହେଲା ପାଣି, ଖିଆପିଆ କ'ଣ ହୋଇଛି? କିଛି ନାହିଁ, ଭାତ କାଲି ଗୋଟେ ଟିଣ କାଟିକିରି ଭାତ ହେଇକି ଏଇଠି ବସେଇଛି ଥାଏ, ସେ ଭାତ ହେଲାନି, ସେ ବୁଢ଼ା କହିଲା ମୁଁ ଏ ଭାତ ଖାଇବିନି, ଏ ଧୂଆଁ ତେରିଆ ଗନ୍ଧଉଛି, ଆମେ କେହି ଖାଇନୁ, ସେଇ ଚୁଡ଼ା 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 ଖାଇକି ରେତନ ଯାଉଛୁ। ଆଉ ତ ସରକାରୀ ବାବୁ ନେତାମାନେ କିଛି ଆସିଲେ ନା? ନାଇଁ ନାଇଁ, କେହି ନାହିଁ, କେହି ଆସିବାକୁ ନାହାନ୍ତି, କେହି ଯିବାକୁ ନାହାନ୍ତି, ଯିଏ ଆସୁଛି କିଏ କେଉଁଠି ଯାଉ, ଆସୁଛନ୍ତି କି ନ ଆସନ୍ତି, ଭତ୍ତା ତ ମିଳିଲା ନାହିଁ କିଛି ଆମକୁ। ଚୁଡ଼ା ଚୁଡ଼ା ଗୁଡ଼ କିଛି ପାଇଛନ୍ତି? ହଁ, ଗୁଡ଼ ଚୁଡ଼ା ଦେଇଛନ୍ତି। କେତେ କେତେ ଗୁଡ଼ା ଚୁଡ଼ା କେବେ ପାଇଥିଲେ? ଯେଉଁ ଏଡ଼ିକେଡ଼ି ବେଲା କଷିକିରି ଘର ଇଚ୍ଛା କରି ଦେଉଛନ୍ତି, ଆଉ ତମର ଲୋକ ରନ୍ଧା ଖାଇବା ମା ପାଇଛନ୍ତି ନା? ଥରୁଟା ପାଇଛୁ, ଥରୁଟା ପାଇଛୁ। କିଛି ନାହିଁ, ଏଇନେ ଆଇଲେ ଡାକ୍ତରରୁ, ଆସିକି ସେଇଠି ବହିଥିଲେ, ଯେଉଁ ଭାତକୁ ଦରନ୍ଧା କରିଥିଲି, ସେ କହିଲେ ମୁଁ ଏ ଧୂଆଁ ତରିଆ ଭାତ ଖାଇବିନି, ସେ ସେଇ ଚୁଡ଼ା ଯୋଡ଼ିଏ ଖାଇକି ବହିଛନ୍ତି, ଚାଲ ଘରକୁ ମୁଁ ଦେଖେଇଦେବି। ଇଏ ହେଉଛି ଜଣେ ବୃଦ୍ଧା ମାଆଙ୍କର ପ୍ରତିକ୍ରିୟା, କି ବାସ୍ତବରେ ଏବେ ବି ସୁଦ୍ଧା ପହଞ୍ଚିନି ସରକାରୀ ସହାୟତା, ଏବେ ବି ଚୁଡ଼ା ମୁଠିଏ ଗୁଡ଼ ଟିକେରେ ସୀମିତ ରହିଛି ବିପନ୍ନଙ୍କର ରିଲିଫ ବଣ୍ଟା। ସେପଟେ 5 ଦିନ ହେଲା ପାଣି ଭିତରେ ଜଳବନ୍ଦୀ ଅବସ୍ଥାରେ ଏ ବନ୍ଧମୁଣ୍ଡା ଗ୍ରାମବାସୀ ଜୀବନ ବିତାଉଥିବା ବେଳେ ପ୍ରଶାସନିକ ବାବୁଙ୍କର ପାଦ ପଡ଼ିନାହିଁ, କିନ୍ତୁ କେବଳ ଗୋଟିଏ ମାତ୍ର ଥର ରନ୍ଧା ଖାଦ୍ୟ ଦେଇ ପ୍ରଶାସନ ନିଜର କର୍ତ୍ତବ୍ୟ ସାରିଦେଇଛି। ଦୁଃଖର କଥା ଏହା କି ବୃଦ୍ଧା ମାଆଙ୍କ ଘର ଏବେ ବି ଚାଳ ଛପର ବା ତମ୍ବୁ କୁଡ଼ିଆର ଘର, ଏଠି ସରକାରୀଙ୍କର ଯେଉଁ ରାଜ୍ୟ ସରକାରଙ୍କ ପକ୍କା ଘର କୁଆଡ଼େ ଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ମା, ଯେତେବେଳେ ନିର୍ବାଚନ ଆସୁଛି, ଭୋଟ ଦେଉଥିବେ ନେତାମାନେ ଆସୁଥିବେ, ହାତ ଯୋଡ଼ିକି ଭୋଟ ମାଗୁ, ସେ କଥା ଆଉ କହୁଛ? ହାତ ଧରି ଗୋଡ଼ ଧରିକିରି ତମକୁ ହାତ ଧରୁଛୁ, ତମ ଗୋଡ଼ ଧରୁଛୁ, ଆମକୁ ଗୋଟେ ଭୋଟ ଦିଅ, ଆମକୁ ଗୋଟେ ଭୋଟ ଦିଅ, କ'ଣ ଆମେ ଭୋଟ ଦେବୁନୁ? ଆମେ ମନ ଇଚ୍ଛା ଯାହାକୁ ଦେବି ତାକୁ ଦେଇଦେବୁ, ତମକୁ ଦେବୁନୁ, ଆମେ ଏଇଆ କହିକି ରହୁଛୁ, ଆଉ କ'ଣ କହିବୁ? ସେଇ ତ ଭୋଟ ଦେଲା ଆସିକି ଗୋଡ଼ ଧରି ଦେଉଛନ୍ତି, ହାତ ଧରି ଦେଉଛନ୍ତି। ବିପନ୍ନ ସମୟ, ବନ୍ୟା ସମୟରେ କେମିତି କ'ଣ ଅବସ୍ଥା? କେମିତି ଏଇମିତି ତ ଭାସୁଛି, ଘର ଦୁଆର ସବୁ ଏମିତି ଭାସୁଛି ଯାଉଛି। ଆଉ ଆପଣ ତମାମ ଦୃଶ୍ୟ ଦେଖୁଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତବରେ ବନ୍ଧମୁଣ୍ଡା ଗାଁର ଦୃଶ୍ୟ, ଯିଏକି ସାହୁପଡ଼ା ପଞ୍ଚାୟତ ବନ୍ଧମୁଣ୍ଡା ଗାଁରେ ଏବେ ବି ପାଣି ଜମି ରହିଛି, 5 ଦିନ ହେଲା ପାଣି ନିଷ୍କାସନ ନାଁ ଧରୁନି, ସେପଟେ ଆଉ କେତେ ଦିନ ପାଣି ଲାଗି ରହିବ ତାର ମଧ୍ୟ ଆକଳନ କରିନାହାନ୍ତି ଗ୍ରାମବାସୀ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି, ସେପଟେ ନେତାଙ୍କର ମଧ୍ୟ ପାଦ ପଡ଼ିନି, ଏ ଭିତରେ ଜୀବନ ବିତାଉଛନ୍ତି ବନ୍ଧମୁଣ୍ଡା ଗାଁର ବିପନ୍ନମାନେ, ଅପେକ୍ଷା ସରକାରୀ ସହାୟତାକୁ, କ୍ଷୟକ୍ଷତି ପରେ ବାସ୍ତବରେ ସରକାରଙ୍କ କି ସହାୟତା ମିଳୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଲା। କୋଣାର୍କରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।